ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ଆପଣମାନେ ଏତେ ବର୍ଷା ସତ୍ତ୍ୱେ ଏଠିକି ଆସିଥିବାରୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଏଠିକି ଆସିବାର ଏଇଟା ହେଲା ମୋର ତୃତୀୟ ଗସ୍ତ। ନିର୍ବାଚନ ଫଳାଫଳ ଘୋଷିତ ହେବା ପରେ ଏଥର ମଧ୍ୟ ମୁଁ ଆସିଛି। ଏଇ ଅଞ୍ଚଳର ବିକାଶ କେମିତି ହେବ, ତାକୁ ସେଥିରେ ମୋର କ'ଣ ଯୋଗଦାନ ରହିବ ଏବଂ କିଭଳି ଭାବରେ ଏଇ ଅଞ୍ଚଳର ମୁଁ ଉନ୍ନତି କରିପାରିବି, ସେସବୁ ଜିନିଷ ଅନୁଧ୍ୟାନ କରିବା ପାଇଁ ମୁଁ ଆସିଛି। ଆଜି ମୁଁ ଆସିବା ପରେ ଯାଇଥିଲି ଏଠିକାର ମିଲ୍କ ପ୍ରଡ୍ୟୁସର୍ କୋଅପରେଟିଭ୍ ସୋସାଇଟି ଗୁଡ଼ା କେମିତି ଚାଲିଛି, କ୍ଷୀର ସଂଗ୍ରହ କେମିତି ହେଉଛି। ବର୍ତ୍ତମାନ ମୁଁ ଯାହା ଦେଖିଲି ଯେ ପାଳାଖମଣ୍ଡି ସହରରେ 5000 ଲିଟର ଚିଲିଂ କେପାସିଟି ଅଛି ଓମଫେଡ଼ର, କିନ୍ତୁ ତା ସତ୍ତ୍ୱେ କ୍ଷୀର କଲେକ୍ସନ୍ ହେଉଛି ମାତ୍ର 300 ଲିଟର ଦିନକୁ। ପାର୍ଲାମେଣ୍ଟ ଆମର ପାର୍ଲାଖମଣ୍ଡି ସହରର ଦୈନିକ ରିକ୍ୱାୟାରମେଣ୍ଟ କ୍ଷୀରର ହେଉଛି 5000 ଲିଟର, ଏବଂ ତା ଭିତରୁ ଓମଫେଡ଼ ନିଜେ 2500 ଲିଟର କ୍ଷୀର ଲୋକଙ୍କୁ ଦେଉଛି। ଯେଉଁଠି ମାର୍କେଟର ଡିମାଣ୍ଡ ଅଛି 2500 ଲିଟର, ସେଠି କଲେକ୍ସନ୍ ହେଉଛି ମାତ୍ର 300 ଲିଟର। ଏହାର ମୁଖ୍ୟ କାରଣ ହେଲା ଯେ ଚାଷୀମାନେ ତାଙ୍କର ପ୍ରାପ୍ୟ ଠିକ୍ ସମୟରେ ପାଉନାହାନ୍ତି। ଯେଉଁମାନେ ଏଠିକାର କର୍ମଚାରୀ ସେମାନେ ମାସ ମାସ ଧରି ତାଙ୍କର ଦରମା ପାଇନାହାନ୍ତି, ଚାଷୀମାନଙ୍କର ପ୍ରାପ୍ୟ ମିଳୁନାହିଁ। ଏସବୁ ଗୁଡ଼ାକ ହେଲା ମ୍ୟାନେଜେରିଆଲ ପ୍ରୋବ୍ଲେମ୍ସ। ଏବଂ ଚାଷୀମାନଙ୍କୁ ମାତ୍ର 32 ଟଙ୍କା ଦିଆଯାଉଛି ଲିଟର ପିଛା କଲେକ୍ସନ୍ ସମୟରେ, ତାଙ୍କର ଫ୍ୟାଟ୍ କଣ୍ଟେଣ୍ଟକୁ ଲକ୍ଷ୍ୟ ରଖିକିରି, କିନ୍ତୁ ବିକ୍ରି ହେଉଛି ଲୋକଙ୍କୁ, ବିକ୍ରି ହେଉଛି ଖାଉଟିମାନଙ୍କୁ ବିକ୍ରି ହେଉଛି 52 ରୁପିଜ୍, 52 ଟଙ୍କା ଲିଟର ପିଛା। ତେଣୁ ଏତେ ବଡ଼ ମାର୍ଜିନ୍ ନେବା ସତ୍ତ୍ୱେ ଏଇ ଯେଉଁ ଓମଫେଡ଼ ବର୍ତ୍ତମାନ କ୍ଷତିରେ ଯାଉଛି ବୋଲିକିରି ଯାହା ଖବର ଆସୁଛି, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଏହା କରିବା ଫଳରେ ଗୋଟିଏ ପରେ ଗୋଟିଏ ମିଲ୍କ ସୋସାଇଟି ବର୍ତ୍ତମାନ ବନ୍ଦ ହୋଇଯାଉଛି। ମୁଁ ଯାହା ଲକ୍ଷ୍ୟ କରୁଛି ଯେ ଓଡ଼ିଶା ବାହାରର 2 ଡେରୀ, ବିଜୟା ଡେରୀ ଏବଂ ହେରିଟେଜ୍, ଏ 2 ଡେରୀ ଆସି ଚାଷୀମାନଙ୍କୁ 5 ଟଙ୍କା ଅଧିକ ମୂଲ୍ୟ ଦେଇକରି ସେମାନେ କ୍ଷୀର ସଂଗ୍ରହ କରିପାରୁଛନ୍ତି। ଏବଂ ବହୁତ ପ୍ରକାରର ମିଲ୍କ ପ୍ରଡ଼କ୍ଟସ୍ ସେ ଖାଉଟିମାନଙ୍କୁ ଦେଇପାରୁଛନ୍ତି, କିନ୍ତୁ ଓମଫେଡ଼ ଏଭଳି କାର୍ଯ୍ୟ ଏଠି କରିପାରୁନାହିଁ। ତେଣୁ ଏଇଟା ଅତ୍ୟନ୍ତ ଦୁଃଖଦାୟକ, କାହିଁକିନା ଏଇ ଅଞ୍ଚଳ ଆପଣଙ୍କର ଗୋଷାଣୀ କୁହନ୍ତୁ, କାଶୀନଗର କୁହନ୍ତୁ, ଗୁମା କୁହନ୍ତୁ, ଏସବୁ ଅଞ୍ଚଳ ହେଉଛି କୃଷି ପ୍ରଧାନ। ଏଠି ଆଉ ବିଶେଷ ତ କୌଣସି ଶିଳ୍ପ ନାହିଁ କହିଲେ ଚଳେ। ତେଣୁ ଚାଷୀମାନଙ୍କୁ ଯଦି ଆମେ ତାଙ୍କର ଇନକମ୍ ବଢ଼ାଇବା ପାଇଁ ଆମେ ଚାହିଁବା, ତାହେଲେ ଦୁଗ୍ଧ ବ୍ୟବସାୟ ନିଶ୍ଚିତ ଭାବରେ ଗୋଟିଏ ପ୍ରକୃଷ୍ଟ ପନ୍ଥା ବୋଲି ସଦାବେଳେ ଧରାଯାଏ। କିନ୍ତୁ ସେଥିରେ ଆମେ ଦେଖୁଛୁ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ତେଣୁ ୟାକୁ ଆମେ ନିଶ୍ଚିତ ଭାବରେ ତା'ର କିଛି ଗୋଟେ ସମାଧାନ ବାହାର କରିବାକୁ ପଡ଼ିବ, ଯେମିତିକି ଚାଷୀମାନଙ୍କ ହାତରେ ଅର୍ଥ ରହିବା ଦରକାର ଏବଂ ସେମାନେ କେମିତି ଅଧିକରୁ ଅଧିକ ଉପାର୍ଜନକ୍ଷମ ହୋଇପାରିବେ ସେଥିପ୍ରତି ଚେଷ୍ଟା କରାଯିବା ଦରକାର। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ମୁଁ ଆସନ୍ତାକାଲି ଗୁମା ବ୍ଲକ ଗସ୍ତରେ ଯିବି ଏବଂ ଗୁମାରେ ପ୍ରାୟ 10 ଗାଁକୁ ମୁଁ ଗସ୍ତ କରିବାର ମୋର କାର୍ଯ୍ୟକ୍ରମ ରହିଛି। ଏବଂ ସେ ଗାଁରେ ବର୍ତ୍ତମାନ ଶିକ୍ଷାର ଅବସ୍ଥା କ'ଣ, ବିଶେଷ କରି ସେଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି ପାଠପଢ଼ା କେମିତି ଚାଲିଛି, ପିଲାମାନଙ୍କର ଯେଉଁ କହନ୍ତି ଏଜୁକେସନାଲ ଆଉଟକମ୍ସ, ସେଇଟା କେମିତି କେଉଁ ଅବସ୍ଥାରେ ଅଛି, ପିଲାମାନଙ୍କର ପଢ଼ାଇବା ପାଇଁ ଯଥେଷ୍ଟ ସଂଖ୍ୟକ ଶ୍ରେଣୀଗୃହ ଅଛି କି ନାହିଁ, ଶିକ୍ଷକମାନେ ଅଛନ୍ତି କି ନାହାନ୍ତି, ପିଲାମାନେ ଠିକ୍ ଭାବରେ ପଢ଼ାପଢ଼ି କରିପାରୁଛନ୍ତି କି ନାହିଁ, ଏସବୁ ବିଷୟରେ ମଧ୍ୟ ମୁଁ ଅନୁଧ୍ୟାନ କରିବି। ଆଉ ଗୋଟେ ବିଷୟ ଅନୁଧ୍ୟାନ କରିବା ପାଇଁ ମୋର ଇଚ୍ଛା ଅଛି, ସେଇଟା ହେଉଛି ଗାଁ ଗାଁରେ ବର୍ତ୍ତମାନ ଶିକ୍ଷିତ ଲୋକ ବେକାର ହୋଇକରି ବସିଛନ୍ତି, ତେଣୁ ସେମାନଙ୍କର ସଂଖ୍ୟା କେତେ, ସେମାନେ କ'ଣ ପାଇଁ ବେକାର ହୋଇକରି ବସିଛନ୍ତି, ତାଙ୍କ ପାଇଁ କ'ଣ କରାଯାଇପାରିବ, ସେସବୁ ବିଷୟରେ ମଧ୍ୟ ମୁଁ ଅନୁଧ୍ୟାନ କରିବା ପାଇଁ ମୋର କାର୍ଯ୍ୟକ୍ରମ ରହିଛି। ଏହିସବୁ କାର୍ଯ୍ୟକ୍ରମକୁ ନେଇକରି ମୁଁ ଏଇ 2 ଗସ୍ତରେ ପାର୍ଲାଖଣ୍ଡି ଆସିଛି।